ସ୍ୱାଗତମ୍ ସ୍ୱାଗତମ୍। Ajay sir, Rajendra sir, Mukteshwar sir, Manasi madam and dear students. ଆଜିର ଏହି ଶୁଭ ମୁହୂର୍ତ୍ତରେ ସାର୍ଙ୍କୁ ଆମେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। କାହିଁକି ନା ଆମର ଗୋଟେ ଲଙ୍ଗ ଡିମାଣ୍ଡ ଥିଲା ଏବଂ ଖରାଦିନ ସାର୍ କାଲି ଦେଖି ପ୍ରଥମ ଥର ଭିଜିଟ୍ରେ ଇନଭାଇଟ୍, ମାନେ ଆଗରୁ ତ ଆସିଥିଲେ, କାଲିର ଯେଉଁ ଭିଜିଟ୍ରେ ସେ ସାଙ୍ଗେ ସାଙ୍ଗେ अगर गुमनाम है कोई, उसे एक नाम मिल जाए। अगर गुमनाम है कोई, उसे एक नाम मिल जाए। मिले आशीष जिसे उनका, उसे पहचान मिल जाए। मिले आशीष जिसे, उसे एक पहचान मिल जाए। भला कैसे नहीं उस प्रोग्राम का रंग बदलेगा? भला कैसे नहीं उस प्रोग्राम का रंग बदलेगा, जब जयंत सर उसमें अतिथि बने पधारे। जब जयंत सर उसमें अतिथि बने पधारे। Now I request to Jayant Patnaik sir, principal of SPG, to speech for our seniors. And skylight for honor students. Huh? Okay, anyway, you gave me a chance to see you in all bright colors. Thanks for that once again. And why we are here? Why? Now, don't be. ଯେ ତୁମର ପଢ଼ା କେବେ ବି ବନ୍ଦ କରିବ, କଣ୍ଟିନ୍ୟୁ କରିବ ଟିଲ୍ your last breath. ସବୁବେଳେ ତୁମେ ପାଠ ପଢ଼ିବ। କେବଳ ଫର୍ମାଲ ଏଜୁକେସନ୍ ନୁହେଁ, ଆମର ଇନଫର୍ମାଲ ଏଜୁକେସନ୍ ଯାହା ବି ତୁମେ ପାଠ ପଢ଼ା କଣ୍ଟିନ୍ୟୁ କରିବ, ଯେମିତି ତୁମେ ତୁମର ଲାଇଫ୍ର ଗୋଲ୍ରେ ପହଞ୍ଚିବା ପରେ ଭାବିଦେବନି ଯେ ନାଇଁ, ମୋର ଏଠି ପଢ଼ା ବନ୍ଦ ହେଇଗଲା। ସେୟା କେବେ ହେବନି, କାହିଁକିନା ଏଜୁକେସନ୍ର କେବେ କିଛି ଏଣ୍ଡ ପଏଣ୍ଟ ନଥାଏ। ସେଇଟା ବି ସବୁବେଳେ ମନେ ରଖିବ। ଆଉ ବର୍ତ୍ତମାନ ଯେଉଁ ଭାବୁଛ, ଏଇଟା ହେଉଛି ଗୋଟେ ପାହାଚ ତୁମେ ଚଢ଼ିଲ, ଯେଉଁ ସକ୍ସେସ୍ ଆଡ଼କୁ ତୁମେ ଯାଉଛ। ସକ୍ସେସ୍ର ଇଏ ଜଷ୍ଟ ଗୋଟିଏ ପାହାଚ। କେବେ ଏଇଟା ବି ତୁମେ ଭାବିବ ଯେ ମୋର ଲାଇଫ୍ର ବାସ୍ ଏଣ୍ଡ ଆଉ ସକ୍ସେସ୍ ମୁଁ ପାଇଗଲି, ପିଜି ପାସ୍ ଆଉଟ୍ ହେଲି ବା ୟୁଜି ପାସ୍ ଆଉଟ୍ ହେଲି, ଗୋଟେ ଲାଇଫ୍ର ସକ୍ସେସ୍ କେବେ ତମକୁ ଦରକାର ପଡ଼ିବ personality development, soft skill. Soft skill ଅର୍ଥ କ'ଣ? କହିବାର ଯେଉଁ ପ୍ରଭାବ, ତମେ ସ୍ପୋକେନ୍, କୋଉଠି ଯାଇକି ଭାଷଣ ଦେବା ବା ଲୋକଙ୍କ ସହିତ କେମିତି ମିଶିବା। ସଂସାରରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ସମସ୍ତଙ୍କ ସହ ବଞ୍ଚିବାର ଶୈଳୀ, କୌଶଳ ଶିଖିବା ହେଉଛି ଗୋଟେ ମୋ ମତରେ ଶ୍ରେଷ୍ଠ ଜ୍ଞାନ। ଏବେ ଯେଉଁ ଶିକ୍ଷା ତମେ ଗ୍ରହଣ କଲ, ଏହା କେବଳ ତମକୁ ରୋଜଗାରରେ ସାହାଯ୍ୟ କରିବ। ଜଣେ ଯେ ରୋଜଗାର କରିଥାଏ Thank you. It's about 7:00 we came here. Still, I hope you are trying to make the bond of teacher and student here. Still, we are not from the starting with you, but we are in the ending time. But still, you have tried to make that bond, and we are always here to help you. And you know that, I think so. It's been 6 months and I try to make bond with you guys. I don't know how much I made impact on you. That's it. I'm becoming kind of ଏଇ ଯୋଉ ପାର୍ଟ, ଏଇ ଯୋଉ ଜର୍ଣ୍ଣି, ୟାକୁ ଏନ୍ଜୟ କରିବାର ଅଛି। ଫେରୱେଲ ଭାବିକି ସରିଗଲା ବୋଲି ଭାବିବାର ନାହିଁ। ଏସ୍କେସିଜି କଲେଜ ସହିତ ତମମାନଙ୍କର ନାଁ ସବୁଦିନ ଯୋଡ଼ିବ। एग्जाम लिखने के बाद आने वाली है कयामत। हंसी मजाक के दिन हो जाएंगे फुल। हंसी मजाक के दिन हो जाएंगे फुल। कल होंगे ये दिल ना जाने कितने मिलियन दूर। ना जाने कितने ना ये दिल होंगे ना जाने कितने मिलियन दूर। गुस्सा मुझ पर मत होना यारो। गुस्सा मुझ पर मत होना यारो। अगले साल है मुझे भी रोना। अगले साल मुझे भी है रोना। धन्यवाद। हिमालय ब्रह्मराजशिरत्राणं वन्दे भारतमातरम्। ଆପଣମାନେ ଯେଉଁଠି ବି ଯାଆନ୍ତୁ ନା କାହିଁକି, ବାସ୍ ଆପଣମାନେ ଏତିକି କାର୍ଯ୍ୟ କରିବା ହେବେ ଯେପରି ସମସ୍ତେ ଆପଣଙ୍କୁ ମନେ ପକାଇବେ। ଆମେ ସମସ୍ତେ ଆପଣଙ୍କୁ ବହୁତ ମନେ ପଡ଼ିବ। ଆମ୍ଭେମାନେ ଜୁନିୟର ତରଫରୁ ଯଦି ଆପଣମାନଙ୍କୁ କିଛି ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇଅଛୁ, ତାହେଲେ ଆମ୍ଭମାନଙ୍କୁ ସାନ ଭାଇ ଓ ସାନ ଭଉଣୀ ଭାବି କ୍ଷମାର୍ଜନା କରିବା ହେବେ। ନମସ୍ତେ ମୋ ସିନିୟର, ନମ ନମ, ସମସ୍ତଙ୍କୁ ଅଭିନନ୍ଦନ। ଆଜି ବଡ଼ ଭାଇ ଦିଦି ମାନେ ତ ବିଦାୟ ନେବେ, ସେଥିପାଇଁ ଆମ୍ଭ ମନ ଦୁଃଖରେ ଅଛି। ସେମାନଙ୍କୁ କାର୍ଯ୍ୟକୁ ଆଜି ମନେ ପଡ଼ିବ। କହି। Honorable HOD sir, respected teachers and my dear brothers and sisters. Today is the last chapter of a good book that started 3 years ago. We are pretty sure that you will have a lots of good memories. ମୁଁ ରାତିରେ ପ୍ରାକ୍ଟିସ୍ କରିବି ଭାବୁଥିଲି କହିବା ପାଇଁ ଯେ ଆମର ତ ଏବେ ଏମିତି ଟପିକ ଯାକ ଅଛି, ଆଉ କହିହବନି। ସିମ୍ପ୍ଲିସିଟି ଟେଷ୍ଟ ରାତିରେ କରୁଥିଲି, ସେଥିପାଇଁ ବୋଲି ଆଉ ପ୍ରାକ୍ଟିସ୍ କରି ହେଲାନି। ହଉ ଯା, କେତେ ଟିଚର ଅଛନ୍ତି ଯୋଉମାନେ କି ମାନେ ଠିକ ରାସ୍ତା ଦେଖାନ୍ତି କୋଉ ପଟେ କଣ କରିବ। କାହିଁକି ନା ମୁଁ ଯେହେତୁ ମିଡିଲ କ୍ଲାସ ଫ୍ୟାମିଲିର, ସବୁବେଳେ ଏପଟେ ପାଠ ପ୍ରତି ଧ୍ୟାନ ଦେଲା ବେଳକୁ ଅଲଗା ପ୍ରତି ମୁଣ୍ଡ ଥିବ। ସେ ମୋମେଣ୍ଟରେ ଏଇଠି ଯେତେ ଜଣ ବସିଛନ୍ତି ଏବେ ପାଇଁ, ସମସ୍ତେ ମତେ ତୁ ଏମିତି କରେ, ତୁ ସେମିତି କରେ, ତୁ ପଢେ, ଯାହା ହଉଛି ହଉ, ମତେ ସବୁବେଳେ କହିଛନ୍ତି। ଷ୍ଟାର୍ଟିଂ ଅଶ୍ୱିନୀ ସାର୍ଙ୍କଠୁ ଆରମ୍ଭ କରିକି ସମସ୍ତେ, ଅଜୟ ସାର୍। ନଥିଲା କଲେଜକୁ ନେଇକି ମୁଁ ଭାବୁଥିଲି ଯେ କଲେଜରେ କିଛି ସାର୍ ମାନେ କିଏ ଭଲସେ ମିଶିବେନି ଆଉ ସାଙ୍ଗସାଥି କୋଉ ଭଳି ରହିବେ। ଲଙ୍ଗ କ୍ୱେଶ୍ଚନ ଫାଷ୍ଟ କରିଦିଅ ଗ୍ରାଫ ଥିଓରି ମାତ୍ର। ତାପରେ ଯେତେବେଳେ ଗ୍ରାଜୁଏସନରେ ଆସିବ, ଗ୍ରାଫ ଥିଓରି ଯେତେବେଳେ ତମେ ଯିବ, ଗ୍ରାଫ ଖାତା କାଢିବ, ମାତ୍ର ଗ୍ରାଫ ପେପର ୟୁଜ୍ ହିଁ ହବନି। ସେତେବେଳେ ଫାଷ୍ଟ ସକ୍ ମିଳିବ ମ୍ୟାଥମେଟିକ୍ସର। ତାପରେ କଲେଜ ଲାଇଫଟା ହେଲା ସବୁଠୁ କଷ୍ଟ ଲାଇଫ। କଣ ପାଇଁ? ଫାଷ୍ଟ କଥା, ପାଠ ବି ଆମକୁ ଏଇଠି ପଢିବାର ଅଛି, ମାର୍କ ବି ରଖିବାର ଅଛି, ଆମକୁ ତା ସାଙ୍ଗରେ ମେମୋରିଜ ବି ବନେଇବାର ଅଛି। ଆମେ ଆଟେଣ୍ଡ କରିବା ଯାଇଥିଲୁ ସେ ନେକ୍ସଟ ଆଉ ଥରେ ଇଣ୍ଡିଆକୁ କେବେ ସେ ଅପରଚୁନିଟି ମିଳିବ ଜଣା ନାହିଁ। ବଟ୍ ଏଇ 3 ଇୟର୍ସ ଭିତରେ ଏମିତି କିଛି ଜିନିଷ ହେଇଛି ଯୋଉଟା ନେକ୍ସଟ କେବେ ହବ, କ'ଣ ହବ ଜଣା ନାହିଁ। ବଟ୍ ଏଇ 3 ବର୍ଷ ଭିତରେ ଆମେ ଏକ୍ସପିରିଏନ୍ସ କରିଦେଲୁ ଆଉ ଏମିତି ଗୋଟେ ମୋମେଣ୍ଟ ନାହିଁ ଯୋଉଟା ମୁଁ ମିସ୍ କରିଛି। ସୋ ଫାର୍ଷ୍ଟ ଷ୍ଟାର୍ଟ ହେଲା ମ୍ୟାଥମେଟିକ୍ସ ଡେ, ଯୋଉଟା କି ପୁରା ଏସକେଜି ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ମ୍ୟାଥମେଟିକ୍ସ ଡେ department ଆମର ସେଲିବ୍ରେଟ୍ କରିଥିଲା। ଟିଚର୍ସ, କହିବାକୁ ତ ମୋ ପାଖରେ କିଛି ନାହିଁ, because experience ଯଦି ସେୟାର କରିବି, ବହୁତ ଏକ୍ସପିରିଏନ୍ସ ଅଛି ଆଉ ଲିମିଟେଡ଼ ଟାଇମ୍ରେ ସେୟାର କରିବାର ତ ଇଏ କିଛି ନାହିଁ। ଜଷ୍ଟ କେତେଟା ଜିନିଷ କହିବାକୁ ଚାହେଁ। ଯେମିତି ଋତୁ କହିଲା, ଅମନ କହିଲା, କହିବା କଥା ବି ତାଙ୍କୁ କିଛି ଛାଡ଼ିନାହାନ୍ତି। ଆଉ ପ୍ରେମଜିତ ବି ବହୁତ କଥା କହିସାରିଲାଣି। ପ୍ରେମଜିତ ବି ତମେ ବହୁତ ଜିନିଷ ଶିଖିପାରିବ ନାହିଁ, ତୁମର ଏକାଡେମିକ୍ ଷ୍ଟଡ଼ିକୁ ତୁମେ କେମିତି ଇନକ୍ରିଜ୍ କରିପାରିବ। ଅମନ ଆଉ ଋତୁରୁ ତୁମେ ତୁମ କଲଚରାଲ ଜିନିଷ ବି ଶିଖିପାରିବ। ବଟ୍ କେତେଟା ଜିନିଷ ଅଛି, ଲାଇକ୍ ମୋର ପର୍ସନାଲ ରିଗ୍ରେଟ୍ କେତେଟା କହିବାକୁ ଚାହୁଁଛି। ପର୍ସନାଲ ରିଗ୍ରେଟ୍, ହଁ, ସେ ଟାଇପ୍ର କହିପାରିବା ଗୋଟେ। ସୋ ଯେ ମୁଁ ମ୍ୟାଥମେଟିକ୍ସରେ ଭଲ କରୁଛି, ମ୍ୟାଥମେଟିକ୍ସରେ ଜଏନ୍ ହେବି। ବ୍ରହ୍ମପୁର କୋଉ କଲେଜ ନ ମିଳିବାରୁ ମୁଁ ସ୍ପଟ୍ ଆଡମିସନରେ ପାରଳାଖେମୁଣ୍ଡି କଲେଜ ଆସିଲି। ତମେ ବିଏସସି 3 ଇୟର୍ସ, ଏ 3 ଇୟର୍ସରେ first year, first semester, second semester, ତ ମୁଁ ପୁରା ଓଭରଅଲ୍ 3 ଇୟର୍ସରେ କେମିତି ପଢ଼ିବାର ଅଛି, କେମିତି ଏକ୍ଜାମ ପାସ୍ ହେବାର। ଜଣାଶୁଣା କହିଦେଉଛି, ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ରାମକୃଷ୍ଣ ପରମହଂସ ଯିଏ ବିବେକାନନ୍ଦ ଗୁରୁ ଥିଲେ, ସେଇଟା ଆଜି ବର୍ତ୍ତମାନ ଯୁବପିଢ଼ି ଟିକେ ଡାଇଭର୍ଟ ହେଇକି ଅଲଗା ରାସ୍ତା ଆପଣାଉଛନ୍ତି। ମୁଁ ସବୁବେଳେ ଘରେ ଖାଇଲା ଟାଇମ୍ରେ କ୍ରିମ୍ଟା ଫାଷ୍ଟ ଖାଏ, ତାପରେ ବିସ୍କୁଟଟା ଖାଏ। କିନ୍ତୁ ଯେବେ ମୁଁ ଫାଷ୍ଟ ଟାଇମ୍ ବିସ୍କୁଟ ଖାଇଲି, ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଆଉ ବହୁତ ରେଡ଼ି ଫିଲ୍। ଆଉ ଷ୍ଟାର୍ଟିଂ ଆସିଲା ବେଳକୁ କଲେଜରେ ଯେଉଁ ଦେଖିଲି ପିଲାମାନଙ୍କୁ, ଏବେ ଦେଖିଲି ପୁରା ଚେଞ୍ଜ ହେଇଛନ୍ତି। ଯଦି ଥିଲା ଆମେ ସବୁଦିନ କଲେଜରେ ଆସିଥାନ୍ତୁ, ପୁରା ଟିକେ କଲରଫୁଲ୍ ହେଇଛନ୍ତି ସମସ୍ତେ। ପ୍ରତୀକ ଆଉ ଅଜୟ, ବଟ୍ ଧୀରେ ଧୀରେ ବଣ୍ଡିଂ ଆମର ଆଉ ରହିଲାନି। କହିପାରିଲେ ମୁଁ କ'ଣ କହି ଭାବୁଛି। ମୁଁ ଏକ୍ସପିରିଏନ୍ସ କହିଦେଉଛି। ଫାର୍ଷ୍ଟ ଦିନ ଆସିଲି, ଯେମିତି ମିଶିଲି, ଫାର୍ଷ୍ଟ। ତୁ ଖାଇଲୁନି ନା ଖାଲି ଭିଡ଼ିଓ କରୁଛୁ? ନାଇଁ, ଖାଇନି, ଖାଇନି। ଖାଇ।